ଖାଇବା ତେଲ ହେଉ କି ମସଲା ଗୁଣ୍ଡ, ଏପରିକି ସସ୍ କି ଘିଅ, ସବୁ କିଛି ହେଉଛି ନକଲି ଓ ଅପମିଶ୍ରିତ। ଆଉ ଏବେ ସିମେଣ୍ଟକୁ ବି ଛାଡ଼ିଲେ ନାହିଁ ଅସାଧୁ ବ୍ୟବସାୟ। ଏସବୁର କେନ୍ଦ୍ରବିନ୍ଦୁ ପାଲଟିଛି କଟକ ସହର। ଗତ ଏକ ମାସରେ 23 ସ୍ଥାନରେ ଚଢ଼ାଉ କରିଛି କମିଶନରେଟ ପୋଲିସ। ଖାଦ୍ୟ ସାମଗ୍ରୀଠାରୁ ସିମେଣ୍ଟ ଯାଏ ସମସ୍ତ ଘଟଣା ସାଧାରଣ ଲୋକଙ୍କୁ ତାଜୁବ କରୁଛି। ଯୋଗାଣ ବିଭାଗରେ କର୍ମଚାରୀଙ୍କ ସମସ୍ୟା ଯୋଗୁଁ ଚଢ଼ାଉ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା କଷ୍ଟକର ହେଉଥିବା କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଆଗକୁ ଆହୁରି ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସମସ୍ତଙ୍କ ଉପରେ ଆମେ କଡ଼ା ନଜର ରଖିଛୁ ଏବଂ ତାକୁ ରେଡ୍ କରିକିରି ସେମାନେ ବହୁତ ତାମାନଙ୍କୁ ଆମେ ଏଇଭଳି କାର୍ଯ୍ୟକ୍ରମ କରାଇଦେବୁ ନାହିଁ। ବିଗତ ଦିନ ବହୁତ ଡେଲିଟ୍ରେସନ କେସ୍ ଆସିଲାଣି ଯେଉଁଟାକି ପୋଲିସ ରେଡ୍ କରୁଛି, ଚେକ୍ କରୁଛି। ଆମେ ମଧ୍ୟ ମିଡ଼ିଆରେ ଖବର ପାଉଛୁ। ଆମେ ମଧ୍ୟ ଗୋଟେ ଟିମ୍ କରିଛୁ, ଗୋଟେ ଟିମ୍ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଗୋଟେ ଟିମ୍ କରାଯାଇଥିଲା। ବିଭିନ୍ନ ଜାଗା ରେଡ୍ କରାହେଉଛି, ଯେଉଁଠି ଯେଉଁଠି ମିଳୁଛି ଅପମିଶ୍ରିତ ଜିନିଷ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଉଛୁ, ଆଉ ଯାହା ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦେବା କଥା ହେଉଛି। ସାଧାରଣତଃ ପୂର୍ବ ଓ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲା ସମସ୍ତ ପ୍ରକାରର ବ୍ୟବସାୟିକ କାରବାର ପାଇଁ କଟକ ଉପରେ ନିର୍ଭର କରିଥାନ୍ତି। ସେ ଖାଦ୍ୟ ସାମଗ୍ରୀ ହେଉ କି ଅନ୍ୟାନ୍ୟ ସାମଗ୍ରୀ, ସବୁ କିଛି କଟକ ସହରରୁ ହିଁ ଲୋକେ କାରବାର କରିଥାନ୍ତି। ବାରମ୍ବାର ପୋଲିସ ଓ ପ୍ରଶାସନର ରେଡ୍ ପରେ ଏବେ ସହରରେ ଗଢ଼ି ଉଠିଥିବା ବିଭିନ୍ନ ଛୋଟ ବଡ଼ କମ୍ପାନୀ ଓ ଅସାଧୁ ବ୍ୟବସାୟୀଙ୍କ ନକଲି ମୁଖା ଖୋଲିବାରେ ଲାଗିଛି, ଯାହାକୁ ନେଇ କଟକ ସହର ଉପରେ ଲାଗିଛି ନକଲିର ଡାକ। ତେଣୁ ଅସାଧୁ ବ୍ୟବସାୟୀଙ୍କୁ ସାବାଡ କରିବା ପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ଲାଗି ସରକାର ବ୍ୟବସ୍ଥା କରୁଥିବା କହିଛନ୍ତି ସାଂସଦ ସୁବାସ ସିଂ। ଯେହେତୁ କଟକ ଗୋଟେ ବଡ଼ ବାଣିଜ୍ୟିକ କେନ୍ଦ୍ର ଭାବରେ ରାଜ୍ୟରେ ପରିଚିତ ଅଛି, ଏବଂ ଏଠି ଯେଉଁଭଳି ଭାବରେ ପାଖାପାଖି କଣ୍ଟିନ୍ୟୁଅସ୍ଲି ଏଇ 2 ମାସରେ ଆମେ ପାଖାପାଖି 22-24ଟା ବାହାରିଲାଣି, ଆମେ ଏଇଖିଣା ଅନୁଧ୍ୟାନ କରିବୁ ନୂଆ ପଣ୍ଟେରିଂ କମିଟି ଜରିଆରେ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସେହି ଅନୁଯାୟୀ ସହାୟତା କରୁଛୁ। ଯେଉଁଭଳି ଭାବରେ ସେହି ଲୋକ ଯାହା ରିପିଟେସନ୍ ହେଉଛି ସିଏ କେଉଁଭଳି ଭାବରେ କଠୋର ଦଣ୍ଡରେ ଆସିପାରିବ ଏହସାସ କରିବେନି, ଏବଂ ଦଣ୍ଡଟା କେମିତି ଅଧିକ କଠୋର ହେବ ସେ କ୍ଷେତ୍ରରେ ଆମେ ରାଜ୍ୟ ସରକାର ସହିତ ଆଲୋଚନା ପ୍ରଦର୍ଶନ ଚାଲିଛି। ବାରମ୍ବାର ରେଡ୍ ହେଉଛି, ବାହାରୁଛି ବିପୁଳ ନକଲି ସାମଗ୍ରୀ, କିନ୍ତୁ ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ଆସୁନି ଭୟ। କଟକରୁ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।